ପ୍ରହସନ ପାଲଟିଛି ପ୍ରୋତ୍ସାହନ ରାଶି। ବୋନସ କାର୍ଡ ଅଛି କିନ୍ତୁ ମିଳୁନି ବୋନସ। ସମୟସୀମା ଭିତରେ ଘର ସାରିବା ପରେ ବି ମିଳିଲାନି ବୋନସ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଆବାସ ଯୋଜନାରେ ମହାଘୋଟାଲା। ଚାରି ମାସ ମଧ୍ୟରେ ଗୃହ ନିର୍ମାଣ କଲେ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ଘୋଷଣା ହୋଇଥିଲା। ଏହାପରେ ହିତାଧିକାରୀ ଧାର ଉଧାର କରି ଘର ନିର୍ମାଣ କଲେ। ଏହାପରେ ହିତାଧିକାରୀଙ୍କୁ ବୋନସ କାର୍ଡ ମଧ୍ୟ ମିଳିଛି କିନ୍ତୁ ଏଯାଏଁ ବୋନସ ମିଳିନି। ତେବେ ଦଳୀୟ ଭିତ୍ତିରେ ବୋନସ ଦିଆଯାଉଥିବାରୁ ବୋନସ କାର୍ଡଧାରୀମାନେ ବି ପ୍ରୋତ୍ସାହନ ରାଶି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି। 2019 ମସିହାରେ ଆମେ ଘର ପାଇଥିଲୁ, ଚାରି ମାସରେ କରିଦେଲୁ କିନ୍ତୁ ଆମର ବୋନସ ପଇସାଟା ମିଳିବାକୁ ନାହିଁ। 20,000 ଚାରି ମାସରେ କହିଥିଲେ ଆମେ ଚାରି ମାସରେ ଫାଇନାଲ କଲୁ, ମିଳିବାକୁ ନାହିଁ ଆମର ବୋନସ ପଇସାଟା। ଆଉ ମୋତେ ଦେଇଥିଲେ ପକ୍କା ଘର, ମୁଁ 3 ମାସରେ ଧାର କର୍ଜ କରିକି ଘର କଲି, ମୋତେ ପଇସା ମିଳୁନି, ବୋନସ ମିଳୁନି, ମୁଁ ମୋତେ ଦେଉନାହାନ୍ତି। ମୁଁ ଗରିବ ଲୋକ, ମୁଁ କେଉଁଠୁ ଆଣିମି? ସିଏ ଯେଉଁଠୁ ନାଞ୍ଚନୁଞ୍ଚା ପାଉଛନ୍ତି ସେଠେଇ କରୁଛନ୍ତି, ଆମକୁ ଦେବାର ନାହିଁ। ଆମେ ଗରିବ ଲୋକ, ଆମେ କେଉଁ ନାଞ୍ଚ ଦେଇପାରିବୁ? ହିତାଧିକାରୀମାନେ 2016-2020 ମସିହା ମଧ୍ୟରେ ଆବାସ ନିର୍ମାଣ କରିଛନ୍ତି। ଘୋଷଣା ମୁତାବକ ଏମାନଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବା କଥା। ଏନେଇ ହିତାଧିକାରୀମାନେ ବିଡିଓଙ୍କ ଠାରୁ ବିଏଲ୍ଡବ୍ଲ୍ୟୁଙ୍କୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ଏଯାଏ କାହାରିକୁ କୌଣସି ପ୍ରୋତ୍ସାହନ ରାଶି ମିଳିନି। ଆବାସ ଯୋଜନା ମୋତେ ଦେଲେ, ମୁଁ 3 ମାସ ଭିତରେ କର୍ଜ ଦାମ କରିକି ବହୁ କାଢ଼ିଆ ବାଢ଼ିଆ କରିକି ମୁଁ ଘର ଫାଇନାଲ କଲି। ଏମିତି ବାରମ୍ବାର ଇଏ କରି ମୋତେ କହିଲେ ଯେ କାଗଜ ଦିଅ, ଅମକୁ ଦିଅ, ସମକୁ ଦିଅ, ମାନେ ଆମେ କାଗଜ ଥରକୁ ଥର ଜେରକ୍ସ କରିକି ଦେଲୁ ଯେ BLW ଆମ କଥା କହିଲା, ହଁ ବୁଝା ହେବ, ଅମକୁ ହେବ, ସମକୁ ହେବ, ଏମିତି ଇଆଡ଼ୁ ସିଆଡ଼ୁ ବାରମ୍ବାର କରି ଆମକୁ କହିଲେ। ସରକାର ଆମକୁ ଅଣଦେଖା କରୁଛି କି କୌଣସି ମତରେ ଆମକୁ ପଇସା ଦେଉନାହାନ୍ତି, ସେ କଥା କିନ୍ତୁ ଆମେ କହିପାରିବୁନୁ। ସରକାର ସେ କଥା ଜାଣିଥିବେ କି ଆମେ କୌଣସି ଦଳର ଇଏ ନୁହଁ ବୋଲି, ମାନେ ଆମକୁ ବୋନସ ଟଙ୍କା ମିଳିପାରୁନାହିଁ। ବର୍ତ୍ତମାନ ଲୋକ 16-17 ଘର କରି ବୋନସ କାର୍ଡ଼ ପାଇଛନ୍ତି, ଘର ସେମାନେ ଧାର ଉଦ୍ଧାର କରିଛନ୍ତି କିନ୍ତୁ ସେମାନଙ୍କୁ ଏଯାଏଁ ତାଙ୍କର ସହାୟତା ରାଶି ଦିଆଯାଉନାହିଁ। ରାଜନୀତି ଛକା ପଞ୍ଚାୟତ ରହିଛି, ଲୋକ ନିରୀହ ଲୋକଟି ବଳି ପଡ଼ୁଛି ଏଥିରେ, ଆଉ କ'ଣ ନିରୀହ ଲୋକଟି ଏଥିରେ ବଳି ପଡ଼ୁଛି। ବିଧାୟକର ହାତ ରହିଛି, ସେ ଲୋକଙ୍କୁ କହୁଛି ପଇସା ତ ବର୍ତ୍ତମାନ ତମେ ପାଇବ କିନ୍ତୁ ମୋ ଦଳକୁ ତମେ ଆସ, ମୁଁ ତୁମକୁ ପଇସା ସହାୟତା ରାଶି ଦେବି। ଆଉ ହିତାଧିକାରୀଙ୍କୁ କେବେ ମିଳିବ ପ୍ରୋତ୍ସାହନ ରାଶି? ବୋନସ କାର୍ଡ ପରେ ବି କାହିଁକି ଦିଆଯାଉନି ପ୍ରୋତ୍ସାହନ ରାଶି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି।